ସାଙ୍ଗମାନେ ନମସ୍କାର। ମୁଁ ଆଜି ଖେଚେଡ଼ି ବନେଇଛି। ମାନେ ଅଧା କପ୍ ଗୋବିନ୍ଦ ଭୋଗ ଚାଉଳରେ ସାଧା ସିଧା ଖେଚେଡ଼ି ଟିକେ ବନେଇଛି। ସେଥିରେ ମୁଁ ଘିଅ ଟିକେ ଦେଇ ତା ଦେହରେ ଗୋଟା ମସଲା ମାନେ ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଲବଙ୍ଗ, ଗୋଲମରିଚ, ଡାଲଚିନି ସବୁ ତେଜପତ୍ର ସବୁ ପକେଇଛି। ତା ସହିତ କାଜୁ ଟିକେ, ବାଦାମ ଟିକେ, କିସମିସ୍ ଟିକେ ଭାଜି ଦେଇଛି। ତାପରେ ଗୋବିନ୍ଦ ଭୋଗ ଚାଉଳ ଯେଉଁ ଅଧା କପ୍ ନେଇଛି ତାକୁ ଟିକେ ଧୋଇକି ଛାଣିକି ଭାଜି ଦେଇଛି। ହଳଦୀ ଟିକେ, ଟେଷ୍ଟ ଅନୁଯାୟୀ ଲୁଣ ଟିକେ, ସାମାନ୍ୟ ଚିନି ଦେଇଛି। ତାପରେ ତାକୁ ସବୁକୁ ଭାଜି ଭୁଜା ଦେଇକି ଡବଲ୍ ପାଣି ଦେଇକି ଅଧା କପ୍ ଚାଉଳରେ କପେ ପାଣି ଦେଇକି ପ୍ରେସରରେ ଯେହେତୁ ମୁଁ ବନେଇଛି ତାକୁ ବନ୍ଦ କରିଦେଲି। ଗୋଟେ ହୁଇସିଲ୍ ଦେଲା, ବାହାର କରିଦେଲି, ହେଇଗଲା ଖିଚିଡ଼ି। କାହିଁକି କହିଲେ, ଆମର ଖିଚିଡ଼ି ଖାଇବା ପରମ୍ପରାଟା ଆମ ଜଗନ୍ନାଥଙ୍କଠୁ ଶିଖିଛନ୍ତି। ପୁଷ ମାସ ତ ସାଙ୍ଗମାନେ ହେଇନି। ପୁଷ ମାସ ହେଇଗଲେ ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଆମର ଲକ୍ଷ୍ମୀ ଠାକୁରାଣୀ ଯାଆନ୍ତି ବାପଙ୍କ ଘରକୁ। ତାଙ୍କ ବାପା ଘରକୁ ସେ ଚାଲିଯାଆନ୍ତି। ତେଣୁ ମାଆଙ୍କ ହାତ ରନ୍ଧା ମହାପ୍ରଭୁ ଜଗନ୍ନାଥ ଖାଆନ୍ତି। ଯେହେତୁ ମା ସେ ରାତି 4ଟାରୁ ତାଙ୍କୁ ଖାଇବାକୁ ଦିଅନ୍ତି। କ'ଣ ଖାଇବାକୁ ଦିଅନ୍ତି ନା ଖିଚିଡ଼ି ଭୋଗ। ସେ ଖିଚିଡ଼ି ଭୋଗ ସକାଳୁ ସକାଳୁ ଖାଆନ୍ତି ଜଗନ୍ନାଥ। ତାକୁ କୁହାଯାଏ ପହିଲି ଭୋଗ ଜଗନ୍ନାଥଙ୍କ ସଂସ୍କୃତିରେ। ତେଣୁ ସେଇ ଦେଶର ଲୋକ, ଓଡ଼ିଶାର ପରମ୍ପରା, ଓଡ଼ିଶାର ମଣିଷ ଆମେ ବା ଖିଚିଡ଼ି ଭୋଗ ଖାଇବାକୁ ବା ଖିଚିଡ଼ି ଖାଇବାକୁ ଭୁଲିବା କେମିତି? ଆମ ଦେହ ପା ଖରାପ ହେଲେ କି ଆମର କେଉଁଦିନ ଗୋଟେ ଇଚ୍ଛା ହେଲା ଭଲ ଖାଇବାକୁ, ପିଲାମାନେ ମନ କଲେ ଆମେ ଟିକେ ଖିଚିଡ଼ି ବନେଇ ଦିଅନ୍ତି। ତେଣୁ ସାଙ୍ଗମାନେ ଆପଣମାନେ ସମସ୍ତେ ଖିଚିଡ଼ି ବନେଇବେ, ଖାଇବେ। ଆଉ ସୁବିଧା ସୁଯୋଗ ପାଇଲେ ପୁଷ ମାସରେ ଶ୍ରୀମନ୍ଦିର ଯାଇ ପହିଲି ଭୋଗ ଖାଇବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କ ଭାଗ୍ୟରେ ଥିବ ନିଶ୍ଚୟ ମିଳିଯିବ। ରହିଲି ସାଙ୍ଗମାନେ, ନମସ୍କାର। ଆପଣଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଗକୁ ନେବ। ରହିଲି।